ଭଗବାନ ଆଜ୍ଞା କୋଉଠି ଅଛନ୍ତି? ମନ୍ଦିରରେ ଅଛନ୍ତି ନା ମସଜିଦରେ ଅଛନ୍ତି ନା ଚର୍ଚ୍ଚରେ ଅଛନ୍ତି? ସେ ବିଷୟରେ ଆସନ୍ତୁ ଆମେ ଆଜି ଜାଣିବା। ଶ୍ରୀକୃଷ୍ଣ ଭଗବାନ ପଚାରିଛନ୍ତି ନାରଦକୁ, ହେ ନାରଦ, ଏ କଳିଯୁଗରେ ମୁଁ ଟିକେ ଲୁଚି ରହିବାକୁ ଚାହୁଁଛି, ମୋତେ ଏମିତି ଗୋଟେ ଜାଗା କୁହ ଯୋଉଠି ମୋତେ କେହି ଖୋଜିଲେ ବି ପାଇବେନି। ନାରଦ କହିଛନ୍ତି, ଭଗବାନ ଆପଣ ଜଣେ ଦିବ୍ୟ ଜ୍ଞାନୀ, ମୁଁ ଆପଣଙ୍କୁ କ'ଣ କହିବି? ନା ହଁ ନାରଦ, ମୁଁ ଟିକେ ମୋ ଛୁଆଙ୍କୁ, ମୋ ଭକ୍ତଙ୍କୁ ଟିକେ ପରୀକ୍ଷା କରିବାକୁ ଚାହୁଁଛି, ସେଥିପାଇଁ ଏମିତି ଗୋଟେ ଜାଗା ବତାଅ ମୋତେ, ମୁଁ ଯେମିତି ଲୁଚିକି ରହିପାରିବି ଆଉ ମୋତେ ସମସ୍ତେ ଖୋଜିବେ। ନାରଦ କହିଲେ, ଭଗବାନ ଇଏ ଗୋଟେ କଥା, ଆପଣ ଏଇଆ କରନ୍ତୁ, ଆପଣ ଦୀପ ତଳେ ରହିଯାଆନ୍ତୁ। ଦୀପ ତଳେ ରହିଗଲେ କେହି ଆପଣଙ୍କୁ ପାଇବେନି। ଦୀପର ଆଲୋକରେ ସମସ୍ତେ ଆଲୋକିତ ହେଇ ଦୁନିଆକୁ ଦେଖୁଥିବେ, କିନ୍ତୁ ସେ ଦୀପ ତଳଟାକୁ କେହି ଆଜ୍ଞା ଲକ୍ଷ୍ୟ ପକେଇବେନି। ଆପଣ ସେଇ ଦୀପ ତଳେ ହିଁ ଲୁଚି ଯାଆନ୍ତୁ। ଭଗବାନ ଶ୍ରୀକୃଷ୍ଣ ଅତି ଖୁସି ହେଇଗଲେ। ଯାହା ହଉ ନାରଦ, ତମେ ମୋତେ ଭଲ ଉପାୟଟା ଦେଲ, ମୁଁ ଯାଉଛି ଏଥରକ କଳିଯୁଗରେ ଦୀପ ତଳେ ହିଁ ରହିବି। ନାରଦ କହିଲେ, ଭଗବାନ ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛାକୁ କିଏ ବା ଜାଣିପାରେ? ଆପଣ ଯଦି ସେଇ ଦୀପ ତଳେ ରହିବେ, ଆପଣଙ୍କର ସବୁ ଇଚ୍ଛା ହିଁ ଆପଣ ପୂର୍ଣ୍ଣ କରିପାରିବେ। ଭଗବାନ ଗଲେ ସେ ଦୀପ ତଳେ ରହିବା ପାଇଁ, ଆଉ ସେ ଦୀପ ତଳେ ରହିଲେ। କିନ୍ତୁ ଆଜ୍ଞା ଆମେମାନେ କ'ଣ କରିଛନ୍ତି? ଦୀପ ତଳେ କେହି ଆମେ ଦେଖୁନାହାନ୍ତି ଦୀପ ତଳେ ଅଛି କ'ଣ। ଦୀପର ଆଲୋକରେ ଯେଉଁ ଆଲୋକିତ ଅଛି ଯୋଉ ଜାଗାଟି, ଆମେ ସମସ୍ତେ ତାକୁ ହିଁ ଦେଖୁଛନ୍ତି। ଆମେ ମନ୍ଦିର ଯାଆନ୍ତି, ମସଜିଦ ଯାଆନ୍ତି, ଚର୍ଚ୍ଚ ବି ଯାଆନ୍ତି, ଭଗବାନଙ୍କୁ ଖୋଜନ୍ତି, କିନ୍ତୁ ଭଗବାନ ଆକ୍ଚୁଆଲି ଅଛନ୍ତି କୋଉଠି? ଭଗବାନ ଯୋଉଠି ଅଛନ୍ତି ଆମେ ଆଜ୍ଞା କେହି ପାଉନୁ। ଭଗବାନ ଆମ ସମସ୍ତଙ୍କର ହୃଦୟରେ ହିଁ ଅଛନ୍ତି। ଭଗବାନ ଆଉ କୋଉଠି ନାହାନ୍ତି। ଆମେ ଭକ୍ତି ପାଇଁ ମନ୍ଦିର ଯିବା, ଚର୍ଚ୍ଚ ଯିବା, ମସଜିଦ ଯିବା, ଭଗବାନ ପ୍ରତ୍ୟେକ ଜୀବ ମଧ୍ୟରେ ହିଁ ଅଛନ୍ତି, ଆମମାନଙ୍କ ଭିତରେ ହିଁ ଅଛନ୍ତି। ଆମେ ଖୋଜି ବୁଲୁ ଭଗବାନ କୋଉଠି ଅଛନ୍ତି। ଯେତେବେଳେ ଆପଣ ଜାଣିଥିବେ ମନ୍ଦିରକୁ ଆପଣ ଯାଉଥିବେ, କୌଣସି ନା କୌଣସି ଗୋଟେ ପୂଜା କରିବାକୁ ଆପଣ ମନ୍ଦିରକୁ ଯାଉଥିବେ। ଯେତେବେଳେ ମନ୍ଦିରକୁ ଯାଆନ୍ତି ସେତେବେଳେ ଆପଣଙ୍କ ଆଖିଟା ବୁଝି ହେଇଯାଏ, ହାତଟି ହୃଦୟ କତିକି ପଳାଏ। କାହିଁକି ଆଜ୍ଞା ସେ ହାତଟି ପେଟ କତିକି କାହିଁକି ଗଲାନି? ସେ ହାତଟି ଗୋଡ଼ ପାଖକୁ କାହିଁକି ଗଲାନି? ଆପଣ ତ ଯାଇଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତାହେଲେ କୁହନ୍ତୁ ଆଖି କାହିଁକି ବୁଝିଦେଲେ? ହାତଟିକୁ ଆପଣ ହୃଦୟ ପାଖକୁ କାହିଁକି ନେଇ ଆସିଲେ? କାରଣ ଆପଣ କ'ଣ କରିବେ ସେ ଭଗବାନ ହିଁ କରୁଛନ୍ତି। ଆମ ଆଖି ବୁଝି ହେଉଛି ସେଇ ଶୂନ୍ୟ ଭିତରେ ଆମ ହୃଦୟରେ ହିଁ ବିରାଜମାନ କରିଛନ୍ତି ଭଗବାନ। ଏ ନିରାକାର ସ୍ୱରୂପ, ଏ ବ୍ରହ୍ମାଣ୍ଡ ମଧ୍ୟରେ, ଏ ଶରୀର ମଧ୍ୟରେ ଆଖି ବୁଝେଇଛି ଭଗବାନ ଆପଣ ଆମରି ହୃଦୟ ମଧ୍ୟରେ ଅଛନ୍ତି। ଜଣେ ଯଦି ପ୍ରଶ୍ନ କରେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଲୁ ଆଖି ବୁଝିଲୁ, ତାହେଲେ ସେଇ ଆଖି ବନ୍ଦ ଭିତରେ, ହୃଦୟ ଭିତରେ ଭଗବାନ ହିଁ ଅଛନ୍ତି। ସେଥିପାଇଁ କୁହାଯାଏ ପ୍ରତ୍ୟେକ ମଣିଷ ଯେତେ ବିପଦରେ ପଡ଼ିଯାଏ ତାକୁ ଜଣେ ସଦ୍ବୁଦ୍ଧିବାନ ଲୋକ ତାକୁ ଜ୍ଞାନ ଦିଅନ୍ତି, ବାପାରେ ବିଚଳିତ ହେବା କିଛି ଆବଶ୍ୟକ ନାହିଁ। ଯଦି ତୁ ଆଜି ବିପଦରେ ପଡ଼ିଯାଇଛୁ, ତୁ ନୀରବରେ ବସିକି ତୋ ହୃଦୟକୁ ଥରେ ପଚାର, ତୋ ବିବେକକୁ ଥରେ ପଚାର, ତୋତେ କ'ଣ କରିବା ଦରକାର, ଆଉ ଦେଖିବୁ ସେଇ ବିବେକ, ସେଇ ହୃଦୟ ତତେ ହିଁ କଥା କହିବ। ଆପଣ ଦେଖିଥିବେ ସମସ୍ତଙ୍କ ହୃଦୟରେ ସେଇଟା ହିଁ ଅଛି। ଆମେ ଯେତେବେଳେ ବଡ଼ ବଡ଼ ବିପଦରେ ପଡ଼ିଯାଉ, ବସି ଚିନ୍ତା କରୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ସେତେବେଳେ ଆମ ହୃଦୟ ଭିତରୁ କହି ଜଣେ ଉଠେ, ଏଇଟା କରିବା ଉଚିତ, ଏଇଟା ନ କରିବା ଉଚିତ। ଯଦି ଆମେ କେବେ ବି ଭୁଲ କରି ବସିଥାଉ, ସେତେବେଳେ ବି ଆମ ଭିତରୁ ଗୋଟେ କଥା ଆସେ, ଏଇଟା କରିଦେବାଟା ତୁ ଭୁଲ କଲୁ। ତାହେଲେ କୁହନ୍ତୁ କିଏ ଆ ଭିତରେ ରହି ଆମକୁ ଏସବୁର ଚେତନା ଦେଉଛି? ଏକମାତ୍ର ଈଶ୍ୱର ହିଁ ଚେତନା ଦେଉଛନ୍ତି। ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ସକଳ ଜୀବ ମଧ୍ୟେ ମୁଁ ଥାଇ, ପ୍ରାଣୀ ତା ଜାଣି ନପାରଇ। ସକଳ ହୃଦୟରେ ମୁଁ ଅଛି, କିନ୍ତୁ ପ୍ରାଣୀ ତାହା ଜାଣିପାରୁନାହିଁ। ମୁଁ କେମିତି ତାକୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବି କି ମୁଁ ଏଇଠି ଅଛି? ଆମେ ସମସ୍ତେ ଖୋଜିଛନ୍ତି ଭଗବାନ କୋଉଠି ଅଛନ୍ତି। ତ ଜାଣିଲେ ତ ଭଗବାନ ସକଳ ହୃଦୟରେ ହିଁ ଅଛନ୍ତି। ଭଗବାନ ଆଉ କୋଉଠି ନାହାନ୍ତି, ଆମକୁ କୋଉଠି ବି ଖୋଜିବାକୁ ପଡ଼ିବନି। ଆମେ ଯଦି ସବୁ କର୍ମ କରିଲା ଭିତରେ ଭଗବାନଙ୍କୁ ସମର୍ପିତ କରିବା, ଯଦି ଆମେ ଫଟୋରେ ଆଜି ଚନ୍ଦନ ଲଗାଉଛନ୍ତି, ଭଗବାନଙ୍କୁ ସେବା ଦେଉଛନ୍ତି, କିନ୍ତୁ ଜିଅନ୍ତ ଦେବତା ଆମରି ଭିତରେ ଅଛନ୍ତି, ଯାହାକୁ ଆମେ ଚିହ୍ନି ନାହାନ୍ତି। ଆମେ ଯଦି ଚେଷ୍ଟା କରିବା ସଦ୍ଗୁରୁ ପାଖରେ ପହଞ୍ଚିବା, ଜଣେ ଜ୍ଞାନୀ ମହାପୁରୁଷଙ୍କ ପାଖରେ ପହଞ୍ଚିବା, ଯଦି ବୁଦ୍ଧିଜୀବୀ ପାଖରେ ପହଞ୍ଚିବା, ସିଏ ଆମକୁ ବତେଇ ଦେବେ ଆମରି ଭିତରେ ହିଁ ଭଗବାନ ଅଛନ୍ତି। ଫଟୋକୁ ସେବା କରିବା ଭକ୍ତି ପାଇଁ ଠିକ୍ ଅଛି, ସେଟା ଆମେ ମନା କରିବାନି, କିନ୍ତୁ ଯୋଉଠି ଜିଅନ୍ତା ଦେବତା ଅଛନ୍ତି ସେତିଟା ଠୋପେ ଆମେ ଚନ୍ଦନ ଦେଇପାରିବା ନା? ତାହେଲେ ଆମେ ଛାଡ଼ିବା କେମିତି? ଯାହା ଆମେ କରୁଛନ୍ତି ଭଗବାନଙ୍କୁ ସମର୍ପିତ କରିବା। ତ ଆପଣମାନେ ତ ଆଜି ଜାଣିଲେ କି ଭଗବାନ କୋଉଠି ଅଛନ୍ତି। ତାହେଲେ ଏ ପ୍ରଶ୍ନର ଉତ୍ତର ଆପଣ ହିଁ ଦେବେ। ଭଗବାନ କୋଉଠି ବିରାଜମାନ? ମନ୍ଦିରରେ ନା ଚର୍ଚ୍ଚରେ ନା ମସଜିଦରେ ନା ଆପଣଙ୍କ ହୃଦୟରେ? ରହିଲି, ଜୟ ଜଗନ୍ନାଥ।